ଓଡ଼ିଶାର ସୀମା ଭାଷା ସଂସ୍କୃତି ଓ ଅସ୍ମିତାର ସୁରକ୍ଷା ପାଇଁ କୋଟିଆରେ ଆମେ କରିଛୁ ମହାପଞ୍ଚାୟତ। ଆଞ୍ଚଳିକ ଦଳ ଭାବେ ସୀମା ଭାଷା ଓ ସଂସ୍କୃତିର ସୁରକ୍ଷାର ନାରା ଦେଇ କ୍ଷମତାକୁ ଆସିଥିଲା ବିଜେଡି। ହେଲେ 24 ବର୍ଷର ସ୍ଥିର ସରକାରଙ୍କ ଅବହେଳା ଓ ଅପାରଗତା ଯୋଗୁଁ କୋଟିଆରେ ସଙ୍କଟରେ ଓଡ଼ିଆ ଭାଷା ଆଉ ସଙ୍କଟରେ ସୀମା। କେବଳ କୋଟିଆ ନୁହେଁ, ନନ୍ଦପୁର ବ୍ଲକର ଅଣ୍ଡରଗୁଡ଼ା ଶୋଭାପୁଟ ରାଇପାହାଡ଼ ଅଞ୍ଚଳରେ ବି ଆନ୍ଧ୍ରର ଦାଦାଗିରିକୁ ନେଇ ଆମେ ଆପଣଙ୍କ ପ୍ରତିବାଦର ସ୍ୱର ପାଲଟିଛୁ। ବର୍ତ୍ତମାନ ଜଣେ ଉପମୁଖ୍ୟମନ୍ତ୍ରୀ ଆସିକରି ପଡ଼ୋଶୀ ରାଜ୍ୟର ଆମ ରାଜ୍ୟ ଭିତରେ ତାଙ୍କର ହୁକୁମତ ଦେଖାଉଛନ୍ତି। ସେମିତି ମାଣିକପାଟଣାରେ ତାଙ୍କର ଏନିମଲ୍ ରିସୋର୍ସେସ୍ର ମନ୍ତ୍ରୀ ଆସିକି ଆମର ଗଜପତିର ଏଡିଏମ୍କୁ ଧମକେଇଲେ, ପୁଲିସକୁ କହିଲେ ତାଙ୍କୁ ଆରେଷ୍ଟ କର, ତୁମର ଅଙ୍ଗନୱାଡ଼ି କେନ୍ଦ୍ର ବର୍ତ୍ତମାନ ଭାଙ୍ଗିଦେବି ମିଣ୍ଟିକ ଭିତରେ କହିଲେ, ତଥାପି କୌଣସି ପ୍ରତିବାଦ କରାଗଲା ନାହିଁ। ଗୋଟିଏ ବ୍ୟକ୍ତି ତା ମାର ସୌନ୍ଦର୍ଯ୍ୟ ଭରା ପଣତ କାନିକୁ ଜଣେ ପୋଡ଼ିଦେବ, ମୁକୁଟଟାକୁ ଛଡ଼େଇ ନେବ, ସିଏ ପୁଅ କଳ କେବେ ନିରବ ହେଇ ବସିବ? ଓଡ଼ିଆଙ୍କ ଭାଷା ହେଉଛି ଓଡ଼ିଶାର, ଓଡ଼ିଆ ଭାଷା ଯୋଗୁଁ ଓଡ଼ିଶା ପ୍ରଦେଶ ଆଜି ବି ଆମର ବିଜୟ ବାହୁଡ଼ା ପର୍ଯ୍ୟନ୍ତ ଆମ ଓଡ଼ିଆ ଅଞ୍ଚଳ ଅଛି। ଆଜି ବି ଆମର ଖରସୁଆ ଷଢ଼େଇକଳା ଚକ୍ରଧରପୁର ଚାହି ବସା ସିଂହଭୂମ ଆମ ଓଡ଼ିଆ ଅଞ୍ଚଳ। ଆଜି ବି ମେଦିନୀପୁର ଆମର ଜଗଦଳପୁର ବସ୍ତର ଆମର ବର୍ତ୍ତମାନ ଅବାଧରେ ପଶୁଛନ୍ତି, ଅବାଧରେ ଯିବା ଆସିବା କରୁଛନ୍ତି, ଏବଂ କିଏ ଦାୟୀ? ନିଶ୍ଚିତ ରାଜ୍ୟ ସରକାର ଦାୟୀ। ଯିଏ କଲେକ୍ଟର ଅଛନ୍ତି ସେ ତ ଓଡ଼ିଶାର ଲୋକ ହେଇଥାଇ ପାରନ୍ତି, ଆଉ ଏସ୍ପି ଜିଓ ସେ ତ ଓଡ଼ିଆ ନୁହନ୍ତି। ସାର୍ ଯେମିତି କହିଲେ ସେ ଆନ୍ଧ୍ରର ଲୋକ, ତାଙ୍କର ଇନ୍କ୍ଲିନେସନ ଟୁୱାର୍ଡସ୍ ଆନ୍ଧ୍ର ହେଇଥାଇ ପାରେ। ରହିଛି ରହିବ ଓଡ଼ିଶା ଭୂମିରେ, ରହିଛି ରହିବ ଓଡ଼ିଶା ଭୂମିରେ କୋଟିଆ ପର୍ବତ ମାଳ। ଯଦି ଆନ୍ଧ୍ର ଗୋଟେ ଏନ୍ଜିଓ ଆସିକି କଲା ତାହେଲେ ସେଠି ଓଡ଼ିଆ ତ ଲେଖିବା କଥା, ଯଦି କିନ୍ତୁ ଓଡ଼ିଆ ଲେଖା ହେଇନି, ଆମେ ତ ମୁଁ ତ ପଢି ପାରିଲିନି, ଯାଇଥିଲି ପଢିବା। ଓଡ଼ିଆ ତ ପଢିନ ସାର, ଓଡ଼ିଶାର ଲୋକ ଦେଇଥିଲେ ତ ସରକାର ଓଡ଼ିଆ ଲେଖିଥିଲେ, ଓଡ଼ିଆ ପଢିବ। ଯେହେତୁ ଆନ୍ଧ୍ର ଦେଇଛି ଆନ୍ଧ୍ର ଲେଖା ହେଲା, ଯଦି ଦେଇଛନ୍ତି ଆନ୍ଧ୍ର ସିନା ପଢିବ ସାର। ଆପଣ ପାଖେ ତ ବିଧାୟକ ଆଜି ଆଜି ଆକା ଆସିଛନ୍ତି ଆଜ୍ଞା, ଆଉ କେବେ ନାହିଁ, ଆଜି ଆକା ମୁଁ ଦେଖୁଛି ସାର। ଆଗରୁ କେବେ ଦେଖିନାହାନ୍ତି? ନାହିଁ, ଆଜି ଆକା ଦେଖିଛୁ। ଆଗରୁ କେବେ ଦେଖିନାହାନ୍ତି? ଭତ୍ତା ଟଙ୍କା କେତେ ମିଳୁଛି? 500 ଟଙ୍କା ମିଳୁଛି। ତ ସେ ଯାଇକି ଆଣିବାର ଆଉ ଲାଭ କ'ଣ ରହିଲା କୁହନ୍ତୁ? ଯାହା ପାଇଲେ ସେ ତ ଖର୍ଚ୍ଚ ହେଇଗଲା। କିନ୍ତୁ ଆନ୍ଧ୍ର ସରକାର ଯାହା ଦେଉଛି ବର୍ତ୍ତମାନ 2750 ଟଙ୍କା ଦେଉଛି ସିଏ, ଆହୁରି ନିୟମିତ ଭାବେ ଦେଉଛି ସିଏ। ଆଚ୍ଛା, ତ ଲୋକ ନିଶ୍ଚିନ୍ତ ଭାବେ ଆନ୍ଧ୍ର ସରକାର ମୁହାଁ ହେବେ ହିଁ। ଆମେ ଭାବିଲୁ ସାର, ଆମ ଗାଁ ଲୋକ ଭାବିଲେ କି ଆମେ ଏତେ ଭିଡ଼ରେ ଆମ ଏମ୍ଏଲ୍କୁ ଆମେ ଡକେଇବା ବୋଲି ଖବର ଦେଲୁ ସାର, ଆସିଲେନି ସାର। ଆମେ ଆନ୍ଧ୍ର ଏମ୍ଏଲ୍କୁ ଡକେଇଲୁ, ଏମ୍ଏଲ୍ ଗୋଟେ କହି ବାଜା ବଜେଇବି, କେତେ ସାର ଦେଲା ସାର ସେଦିନ? ବହୁତ ହୁସିଆର ଦେଲା ସାର। ମୋର ହେ ଯାଏଁ ଡ୍ୟୁଟି ମିଳୁନି ସାର। ଲକ୍ଷ୍ମୀ ବସ୍ର କଣ୍ଡକ୍ଟର? ହଁ ସାର, ଲକ୍ଷ୍ମୀ ବସ୍ ସାର। ଡ୍ରେସ୍ଟା କ'ଣ ଆମେ ସାର୍କୁ ଦେଖାଉଛୁ, ଡ୍ରେସ୍ଟା କ'ଣ କରିବି ସାର? ହଁ ଠିକ୍ ଅଛି, ଦେଖନ୍ତୁ ସାର, ଠିକ୍ ଅଛି, ଠିକ୍ ଅଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।